ଓଡ଼ିଆ ଭାଷାରେ ଉପରୋକ୍ତ ଲେଖାଟିର ଅନୁବାଦ ହେଉଛି, ଏହି ଅଞ୍ଚ ତେଲ ଖାଉଥିଲେ ସାବଧାନ। ଡାକ୍ତରଙ୍କ କହିବା ଅନୁସାରେ ଡାଲଡା, ପାମୋଲିନ୍, ରିଫାଇନ୍, କପାସ ମଞ୍ଜିର ପ୍ରସ୍ତୁତ ତେଲ ଓ ଅଧିକ ମାତ୍ରାରେ ନଡ଼ିଆର ତେଲ ଖାଉଥିଲେ ସାବଧାନ ହୁଅନ୍ତୁ। କାରଣ ଏହି ତେଲ ଅତ୍ୟଧିକ ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହେଉଛି। ତେଣୁ ଏହିସବୁ ତେଲ ଖାଇବା ଦ୍ୱାରା ଆମ ଶରୀରର ହୃତପିଣ୍ଡ ଉପରେ ବି ସାଂଘାତିକ ପ୍ରଭାବ ପକାଉଛି। ଯଦି ଆପଣମାନେ ଅତ୍ୟଧିକ ମାତ୍ରାରେ ଏହିସବୁ ତେଲ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୁଅନ୍ତୁ, ନଚେତ୍ ହଇରାଣ ହେବେ ଆପଣ। ଏଠାରେ ସ୍ପଷ୍ଟ ଭାବରେ କହିଛୁ କି ଆମେ ଏହି ସମ୍ପର୍କରେ କୌଣସି ଅନୁସନ୍ଧାନ କରିନାହୁଁ। କେବଳ ଜାତୀୟ ଗଣମାଧ୍ୟମକୁ ଭିବି କରି ଏହି ଖବର ପ୍ରକାଶିତ ହୋଇଛି। ଉପରୋକ୍ତ ଲେଖାରେ ଥିବା ତଥ୍ୟକୁ ଯାଞ୍ଚ କରିବା ପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି। ଏହି ତେଲଗୁଡ଼ିକ ଖାଇବା ଦ୍ୱାରା ହେଉଥିବା ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଜାଣିବା ପାଇଁ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? Here is a translation of the above text into English. Be careful if you are eating these 5 oils. According to doctors, be careful if you are eating dalda, palm oil, refined oil, cottonseed oil, and excessive amounts of coconut oil. Because consuming these oils excessively is causing various side effects in the body. So eating these oils also has a serious effect on our heart. If you are using these oils in excessive amounts, then be careful. Otherwise you will be in trouble. We have clearly said here that we have not done any research in this regard. This news has been published only on the basis of national media. I can help you verify the information in the above text. What would you like to know about the health problems caused by eating these oils?